ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ବର୍ଗ ପାଠ ପୂର୍ବରୁ ଅପଲୋଡ଼୍ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ପ୍ଲେଲିଷ୍ଟକୁ ଯାଇକି ବୈଦିକ ଗଣିତ ମାନସାଙ୍କ ଇତ୍ୟାଦି ପ୍ରଶ୍ନର ସମାଧାନ ପାଇପାରିବେ ବର୍ଗ वर्ग तो को सही संख्या सहित गुण कले वर्ग मिले कौन सी संख्या सही से ही संख्या है संख्या गुण संख्या संख्या गुण संख्या समान सामान संख्यार वर्ग तेब उदाहरण कि उदाहस्वरूप दुईर वर्ग बोले बु गुण दुई स वर्ग तीन गुअण तीन से गुणलें तीन तीन नौ चार वर्ग चार गुण चार चार चौक ष सातर वर्ग सत गुण सतचासमी न रग नुण ना एकाशी सेमती आमें जेको संख्यार वर्ग निर्णय करते बड़ संख्या आम शह पंदर वर्ग निर्णय कर ତେବେ ଶହେ ପନ୍ଦରକୁ ଶହେ ପନ୍ଦରରେ ଗୁଣି ଦେଲେ ଶହେ ପନ୍ଦରର ବର୍ଗ ବାହାରିବ ତେବେ ଆମେ ବିଭିନ୍ନ ପ୍ରଣାଳୀରେ ସହଜ ଆଉ ସରଳ ଭାବରେ ବର୍ଗ ନିର୍ଣ୍ଣୟ କରିପାରିବା ସେଥିପାଇଁ ବୈଦିକ ଗଣିତରେ ବିଭିନ୍ନ ଧାରା ବା ସୂତ୍ର ରହିଛି ଏବେ ସେଗୁଡ଼ିକୁ ଆମେ ଅଭ୍ୟାସ କରିବା ପ୍ରଥମେ ଏକକ ସ୍ଥାନରେ ପାଞ୍ଚ ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ ଏକାଧିକେନ ପୂର୍ବେଣ ଏକାଧିକେନ ପ୍ରଣାଳୀ ହେଲା ବୋଲେ ଏହି ପ୍ରଣାଳୀରେ କେବଳ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ପାଞ୍ଚ ଅଛି ସେହି ସଂଖ୍ୟାମାନଙ୍କର ବର୍ଗ ଅତି ସହଜ ସରଳ ଭାବରେ ନିର୍ଣ୍ଣୟ କରିହେବ ହେଲା ଏହାକୁ କୁହାଯାଏ ଏକାଧିକେନ ପ୍ରଣାଳୀ ଅର୍ଥାତ୍ ଏକାଧିକେନ ପୂର୍ବେଣ ଏକକ ସ୍ଥାନରେ କେବଳ ପାଞ୍ଚ ସଂଖ୍ୟା ଉଦାହରଣ ଗୋଟିଏ ରହିଛି ଦେଖ ପନ୍ଦରର ବର୍ଗ ନିର୍ଣ୍ଣୟ କରିବା ପନ୍ଦରର ଏକକ ସ୍ଥାନରେ ପାଞ୍ଚ ରହିଛି ହେଲା ତେଣୁ ଏହାର ବର୍ଗ ନିର୍ଣ୍ଣୟ କରିବା ପାଇଁ ହେଲେ ପନ୍ଦରର ବର୍ଗ ଆମେ ବର୍ଗ ପାଇଁ ଏମିତି ଉପରେ ଦୁଇ ଚିହ୍ନଟିଏ ଦେଉଛେ ସ୍କୋୟାର ଇଂରାଜୀରେ କୁହାଯାଏ ଦୁଇ ଭାଗେ କରିକି ଏହାର ଉତ୍ତରକୁ ନିର୍ଣ୍ଣୟ କରିବା ଏମିତି ଗୋଟିଏ ଗାର ପକାଇ ଦିଅ ଦୁଇ ଭାଗ ହେଇଗଲା ଏ ଯେଉଁ ରେଖାର ଡାହାଣ ପାର୍ଶ୍ଵରେ ପାଞ୍ଚର ବର୍ଗ ରହିବ ହେଲା

ବା ଏକକ ଅଙ୍କକୁ ବାଦ୍ ଦେଲେ ଯେଉଁ ସଂଖ୍ୟା ରହିଲା ତାର ହେଲା ଏକାଧିକ ତାର ପରଖ୍ୟା ସହିତ ଆମେ ଗୁଣନ କରିବା ଏବେ ଦେଖ ଏକକୁ ଦୁଇରେ ଗୁଣିଲେ ଦୁଇ କେ ଦୁଇ ଏବଂ ପାଞ୍ଚର ବର୍ଗ ହେଉଛି ପଚିଶ ତାର ଡାହାଣକୁ ଲେଖିଲେ ପଚିଶ ବୋଲେ ଦୁଇଶହ ପଚିଶ ପନ୍ଦରର ବର୍ଗ ସେହିଭଳି आ गोटे संख्या आम नहीं पार जी की पचर व बर्ग राम पटे ये दशक स्थान चार अच्छी तेनाली चार पर संख्या पाँच चार गुण पाँच चार पंचा कोड़े पच्च रग पचीश दुई हजार पचिशला पैंचाश पंचठी रग डाण पटे पाँच रग बाम पटे दशक स्थान छि तेणु छ गुआ तार पर संख्या सात छता बयालीस एवं पाँच रर्ग पचीस तार डाण को लिखिदा ଚାରି ହଜାର ଦୁଇଶହ ପଚିଶ ଏହିଭଳି ଭାବରେ ଏକାଧିକନ ଏକକ ସ୍ଥାନରେ ପାଆନ୍ତି ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରାଯାଏ ପ୍ରଣାଳୀ ହେଲା ଏକାଧିକେନ ପ୍ରଣାଳୀ ଏବେ ଆମେ ଯାବଦୁନମ୍ ତାାବଦୁନୀ କୃତ୍ୟ ବର୍ଗମଚ ଯୋଜଏତ୍ ଏହି ସୂତ୍ର ମାଧ୍ୟମରେ ବର୍ଗ ନିର୍ଣ୍ଣୟ କରିବା ଆଉ କିଛି ସଂଖ୍ୟାର ଏହାର ଅର୍ଥ ହେଲା ଯାବଦୁନମ୍ ତାବଦୁନୀ କୃତ୍ୟ ବର୍ଗମଚ ଯୋଜଏତ୍ ତାର ଅର୍ଥ ସଂଖ୍ୟାଟି ଆଧାର ଠାରୁ ଯେତିକି କମ୍ ସେତିକି ବିୟୋଗ କରି ତାହାର ଡାହାଣରେ କମ୍ ହୋଇଥିବା ସଂଖ୍ୟାର ବର୍ଗ ଲେଖିବା ହେଲା ଆଧାର ଏଥିରେ ଏହି ସୂତ୍ର ମାଧ୍ୟମରେ ଆଧାର ଠାରୁ ସାନ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରାଯାଇପାରିବ ହେଲା କେବଳ ଆଧାର ଠାରୁ ସାନ ସଂଖ୍ୟା ଆଧାର ଆମେ ଜାଣିଛେ ଦଶ ଶହେ ହଜାର ଏଗୁଡ଼ିକ ସବୁ ଆଧାର ସଂଖ୍ୟା ତାଠାରୁ ସାନ ବୋଲେ ଦଶ ଠାରୁ ସାନ ସଂଖ୍ୟା ନଅ ଆଠ ସାତ ଶହେଠାରୁ ସାନ ସଂଖ୍ୟା ଏକାନବେ ସତାନବେ ପଞ୍ଚାନବେ ହେଲା ହଜାରେ ଠାରୁ ସାନ ସଂଖ୍ୟା ଏଇସବୁ ସଂଖ୍ୟାମାନଙ୍କର ବର୍ଗ ଯାବଦୁନମ୍ ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା ଦେଖ କିପରି କରୁଛେ ନଅ ର ବର୍ଗ ପ୍ରଥମେ ନିର୍ଣ୍ଣୟ କରିବା ନଅର ବର୍ଗ ହେଲା ଏହାର ଆଧାର ନଅ ର ଆଧାର ହେଉଛି ଦଶ ହେଲା ତେଣୁ ଏଠି ଆମେ ସେମିତି ଦୁଇ ଭାଗ କରିକି ଉତ୍ତର ନିର୍ଣ୍ଣୟ କରିବା ଏମିତି ମଝିରେ ବାରଟିଏ ଦେଇଦିଅ ଦୁଇ ଭାଗ ହେଇଗଲା ଡାହାଣ ପାର୍ଶ୍ଵରେ ଆଧାର ଠାରୁ ସଂଖ୍ୟାଟି ଯେତେ କମ୍ ତା'ର ବର୍ଗ ଲେଖିବା ହେଲା ଏଠି କୁହାଯାଇଛି ଡାହାଣରେ କମ୍ ହୋଇଥିବା ସଂଖ୍ୟାର ବର୍ଗ ଲେଖିବା ବୋଲେ ଆଧାର ଠାରୁ ନ ଏକ କମ୍ ବୋଲେ ଏକକୁ ବିଚଳନ କୁହାଯାଏ ହେଲା ତାମାନେ ସେ ଏକର ବର୍ଗ ଡାହାଣ ପଟେ ରହିବ ତେଣୁ ଡାହାଣରେ ଲେଖିବା ଏକର ବର୍ଗ ଏବଂ ବାମ ପାର୍ଶ୍ଵରେ ସଂଖ୍ୟାଟି ଆଧାର ଠାରୁ ଯେତିକି କମ୍ ସେତିକି ବ୍ୟୟ କରିବା କୁହାଯାଇଛି ବୋଲେ ଆଧାର ଠାରୁ ନ ଏକ କମ୍ ତେଣୁ ଏକ ବ୍ୟୟ କରିକି ବାମ ପଟେ ଲେଖିବା ତେଣୁ ନଅ ଫେଡ଼ାଣ ଏକ ତାହେଲେ ନଅରୁ ଏକ ଫେଡ଼ିଲେ ଆଠ ଏବଂ ଏକର ବର୍ଗ ଏକ ହେଲା ଏକାଅଶୀ ନଅର ବର୍ଗ ଏକାଅଶୀ ଏଇଠି ମନେ ରଖିବା ଯେ ଡାହାଣ ପାର୍ଶ୍ଵ ଆଧାର ଦଶ ହେଲେ ଡାହାଣ ପାର୍ଶ୍ୱରେ ଗୋଟିଏ ଅଙ୍କ କେବଳ ରହିବ ତେଣୁ ଗୋଟିଏ ଅଙ୍କରୁ ଅଧିକ ଯଦି ବର୍ଗ ହେଲା ତାହେଲେ ସେ କ୍ଷେତ୍ରରେ ହାସିଲ ନିଆଯିବ ଆଠର ବର୍ଗ ବୋଲେ ଆଧାର ଦଶ ତେଣୁ ଦଶ ଠାରୁ ଦୁଇ କମ୍ ଆଠ ତେଣୁ ଡାହାଣ ପଟେ ଦୁଇର ବର୍ଗ ବାମ ପଟେ ଆଠରୁ ଦୁଇ ବ୍ୟୟ କରିବା ଆଠରୁ ଦୁଇ ବ୍ୟୟ କଲେ ଛଅ ଦୁଇ ଦୁଇର ବର୍ଗ ଚାରି ଚଉଷଠି ଆଠର ବର୍ଗ ହେଲା ଇଏ ଥିଲା ଦଶ ଆଧାର ସଂଖ୍ୟାରେ ଏଭଳି ନିର୍ଣ୍ଣୟ କରାଯାଏ ଏବେ ଛୟାନବେର ବର୍ଗ ନିର୍ଣ୍ଣୟ କରିବା ଛୟାନବେର ବର୍ଗ ହେଲା ଏଠି ଛୟାନବେର ଆଧାର ସଂଖ୍ୟା ହେଲା ଶହେ ତେଣୁ ଡାହାଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିବ ତାକୁ ସେ ଏମିତି ଦୁଇ ଭାଗ ବାହା କରିବ ହେଲା ଶହେ ଠାରୁ ଛୟାନବେ ଚାରି କମ୍ ତେଣୁ ଡାହାଣ ପଟେ ଶୂନ ଚାରି ବୋଲି ଲେଖିବା ତାର ବର୍ଗ ହେଲା ଶୂନ ଚାରିର ବର୍ଗ କାହିଁକିନା ଆଧାର ଶହେ ହେଇଥିବାରୁ ଡାହାଣ ପଟେ ଦୁଇଟି ଅଙ୍କ ରହିବ ହେଲା ଏବଂ ଏଇ ଯେଉଁ ଚାରି ଛୟାନବେରୁ ବ୍ୟୟ କରିକି ବାମ ପଟେ ଲେଖିବା ତେଣୁ ଛୟାନବେ ଫେଡ଼ାଣ ଚାରି ଛୟାନବେରୁ ଚାରି ଫେଡ଼ିଦେଲେ ବୟାନବେ ଆଉ ଏଇ ଯେଉଁ ଚାରିର ବର୍ଗ ଷୋହଳ ଚାରି ଚଉକୁ ଷୋହଳ ବୋଲେ ତାର ବୟାନବେର ଡାହାଣକୁ ଲେଖିବା ଷୋହଳ ନଅ ହଜାର ଦୁଇଶହ ଷୋହଳ ଛୟାନବେର ବର୍ଗ ଦେଖ ନଅଶହ ସତାନବେର ବର୍ଗ ହେଲା ଦେଖ ଏଠି ନଅଶହ ସତାନବେର ଆଧାର ସଂଖ୍ୟା ହେଲା ହଜାରେ ହଜାରର ପାଖ ସଂଖ୍ୟା ତେଣୁ ଡାହାଣ ପାର୍ଶ୍ୱରେ ତିନୋଟି ଅଙ୍କ ରହିବ କାରଣ ହଜାରରେ ତିନୋଟି ଶୂନ ଅଛି ହେଲା ଏବଂ ହଜାରେ ଠାରୁ ବା ଆଧାର ଠାରୁ ନଅଶହ ସତାନବେ ତିନି କମ୍ ତେଣୁ ବାମ ପଟେ ନଅଶହ ସତାନବେରୁ ତିନି ବିୟୋଗ କରିବା ଆଉ ଡାହାଣ ପଟେ ତିନିର ବର୍ଗ ଏ ଯେଉଁ ତିନିର ବର୍ଗ ତିନିକୁ ଆମେ ଶୂନ ଶୂନ ତିନି ବୋଲି ଲେଖିବା କାରଣ ଏଠି ପଟେ ତିନୋଟି ଅଙ୍କ ରହିବ ଶୂନ ଶୂନ ତିନିର ବର୍ଗ ଏବେ ନଅଶହ ସତାନବେରୁ ତିନି ବିୟୋଗ କରିଦେଲେ ନଅଶହ ଚଉରାନବେ এবং তিন বর্গ হচ্ছে ন এবলে বর্গ এক অঙ্ক বিশিষ্ট সংখ্যা হল তেণু এটি নিধাস নেখিক আমি শূন্য শূন্য ন লেখা কারণ তিনোটি অঙ্কর আবশ্যক অনেক ডাণ পটে হল তেমন শূন্য শূন্য ন নক্ষ চৌরানব্বই হাজার নশ সতানবে বর্গ তাপরে আমি দেখবা যাবধিকম তাবত অধিকৃত্য বর্গম চ ଅର୍ଥାତ୍ ସଂଖ୍ୟାଟି ଆଧାର ଠାରୁ ଯେତିକି ଅଧିକ ତାହାକୁ ସଂଖ୍ୟା ସହ ଯୋଗ କରି ଡାହାଣ ତାହାର ଡାହାଣରେ ଅଧିକ ହୋଇଥିବା ସଂଖ୍ୟାର ବର୍ଗକୁ ଲେଖିବା ଅର୍ଥାତ୍ ଏଥିରୁ ଆମେ ଯାବଧିକ ପ୍ରଣାଳୀରେ କେଉଁ କେଉଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା ନା ଯେଉଁ ସଂଖ୍ୟା ଗୁଡ଼ିକ ଆଧାର ଠାରୁ ଅଧିକ ହେଲା ଯେମିତି ଆଧାର ଦଶ ଠାରୁ ଅଧିକ ଏଗାର ବାର ତେର ଚଉଦ ଇତ୍ୟାଦି ଶହେଠାରୁ ଅଧିକ ଶହେ ଏକ ଶହେ ଦୁଇ ଶହେ ପାଞ୍ଚ ଶହେ ଦଶ ଇତ୍ୟାଦି ହଜାର ଠାରୁ ଅଧିକ ହଜାରେ ଏକ ହଜାରେ ଦୁଇ ହଜାରେ ପାଞ୍ଚ ହଜାରେ ଦଶ ହଜାର ବାର ଏଇସବୁ ସଂଖ୍ୟାର ବର୍ଗ ଆମେ ଯାବଧିକମ୍ ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା ଦେଖ ସେହିଭଳି କେବଳ ନିର୍ଣ୍ଣୟ କରାଯିବ ଏଠି ପ୍ରଥମେ ଆମେ ବାରର ବର୍ଗ ନିର୍ଣ୍ଣୟ କରିବା ବାରର ବର୍ଗ ଦେଖ କୁହାଯାଇଛି କ'ଣ ନା ଆଧାର ଠାରୁ ଯେତିକି ଅଧିକ ସଂଖ୍ୟାରୁ ସେତିକି ଯୋଗ ସଂଖ୍ୟାରେ ସେତିକି ଯୋଗ କରିବା ବାରର ଆଧାର ହେଉଛି ଦଶ ଦଶ ଠାରୁ ବାର ଦୁଇ ଅଧିକ ତେଣୁ ସଂଖ୍ୟାରେ ଅର୍ଥାତ ବାରରେ ଦୁଇ ଯୋଗ କରିବା ଏହାକୁ ବାମ ପଟେ ଲେଖିବା ବାର ଯୋଗ ଦୁଇ ଡାହାଣ ପଟେ ଲେଖିବା ଅଧିକ ହୋଇଥିବା ସଂଖ୍ୟାର ବର୍ଗ ଅଧିକ କେତେ ଦୁଇ ତାମାନେ ଦୁଇର ବର୍ଗ ଏଠି କେବଳ ଦୁଇ ଲେଖିଲେ କାରଣ ଆଧାର ଦଶ ହେଲା ଗୋଟିଏ ଅଙ୍କ ରହିବ ଡାହାଣ ପଟେ ତେଣୁ ଏବେ ବାରରେ ଦୁଇ ମିଶିଲେ ଚଉଦ দুইর বর্গ চারি তার ডা হেখিল শহে চৌরাশ হয়ে গলার বারর বর্গ শহে তিন বর্গ দেখ আধার হচ্ছে শহে তেম আধার ঠার তিন অধিক তে বামপটে শহে তিনে তিন যোগ করা যাব তেমন শহে তিন যোগ তিন এবং ডাণ পটে যেতে অধিক তার বর্গ বলে তিন অধিক তিন আপনি দুইটি অঙ্ক আধার শুধু দুইটি অঙ্ক রহব ডাণ পটে তেমন শূন্য তিন রেখা হলা বলে শহে তিন তিন কলে শহে ছো ত বর্গ ন ন বিশিষ্ট সংখ্যা হল দুই অঙ্ক রহব তেণুকর শূন্য ন লেখা ହେଲା ଦଶ ହଜାର ଛଅଶହ ନଅ ଶହେ ଆଠର ବର୍ଗ ଦେଖ ଶହେ ଆଠର ବର୍ଗ ଶହେ ଆଧାର ହେଲା ଶହେ ଆଧାର ଠାରୁ ଆଠ ଅଧିକ ତେଣୁ ବାମ ପାର୍ଶ୍ଵରେ ଶହେ ଆଠରେ ଆଠ ଯୋଗ କରିବା ଡାହାଣ ପାର୍ଶ୍ୱରେ ଆଠର ବର୍ଗ ଏଠି ଶୂନ ଆଠ ଲେଖିବା ଦୁଇଟି ଅଙ୍କ ରହିବ ଶୂନ ଆଠର ବର୍ଗ ଏବଂ ଶହେ ଆଠରେ ଆଠ ମିଶାଇଲେ ଶହେ ଷୋହଳ ଆଉ ଡାହାଣ ପଟେ ଆଠର ବର୍ଗ ହେଉଛି କେତେ ଚଉଷଠି ଦୁଇ ଅଙ୍କ ବିଶିଷ୍ଟ ହେଲା ଆଉ ଶୂନ ଆବଶ୍ୟକ ପଡ଼ିବ ନାହିଁ ଚଉଷଠି ଲେଖିଦେବା ଏଗାର ହଜାର ଛଅଶହ ଚଉଷଠି ହେଇଗଲା ଶହେ ଆଠର ବର୍ଗ আগে সংখ্যা নাবা এক হাজাৰ পঁচিছৰ বৰ্গ নিৰ্ণয় কৰিবহাৰে পঁচিছৰ বৰ্গ হ'ল এতিয়া আধাৰ হ'ল হাজাৰে আধাৰ ঠাৰ পঁচিছ অধিক এক হাজাৰ পঁচিছ তুণু এক হাজাৰ পঁচিছ পঁচিছ যোগ কৰা হাজাৰ পঁচিছ যোগ পঁচিছ ଡାହାଣ ପଟେ ପଚିଶର ବର୍ଗ ଆଧାର ହଜାର ହେଇଥିବାରୁ ତିନୋଟି ଅଙ୍କ ରହିବ ତେଣୁ ଶୂନ ପଚିଶର ବର୍ଗ ବୋଲି ଲେଖିବା ହେଲା ଏବେ ଏକ ହଜାର ପଚିଶରେ ପଚିଶ ଯେଉଁ କଲେ ଏକ ହଜାର ପଚାଶ ଏବଂ ଏ ଯେଉଁ ପଚିଶ ଅଛି ପଚିଶର ବର୍ଗ କେତେ ଆମେ ପାଞ୍ଚ ଥିଲେ ଏକକ ସ୍ଥାନରେ ବର୍ଗ ନିର୍ଣ୍ଣୟ କରି ଜାଣିଛେ ଦୁଇ ତିରିକି ହେଉଛି ଛଅ ବୋଲେ ଛଅଶହ ପଚିଶ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ତେଣୁ ଶୂନ ଆବଶ୍ୟକ ନାହିଁ ତେଣୁ ସିଧାସଳଖ ଏଇଠି ଛଅଶହ ପଚିଶ ଲେଖିଦେବା ଏ ହେଇଗଲା ଏକ ହଜାର ପଚିଶର ବର୍ଗ ଏକ ଶୂନ ପାଞ୍ଚ ଶୂନ ଛଅ ଦୁଇ ପାଞ୍ଚ ଏବେ ଆମେ ପ୍ରଶ୍ନମାଳା ପାଞ୍ଚ କରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ତାର ବର୍ଗ ନିର୍ଣ୍ଣୟ କରିବା ଏକ ନମ୍ବର ବୈଦିକ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କର ହଜାରେ ସାତର ବର୍ଗ ଏକ ହଜାରେ ସାତର ବର୍ଗ ଆମେ ନିର୍ଣ୍ଣୟ କରିବା ଆଧାର ହେଲା ହଜାରେ ହଜାର ଠାରୁ ସାତ ଅଧିକ ତେଣୁ ହଜାରେ ସାତରେ ସାତ ଯୋଗ ହେବ ବାମ ପଟେ ଡାହାଣ ପଟେ ଶୂନ ଶୂନ ସାତର ଶୂନ ଶୂନ ସାତର ବର୍ଗ ଲେଖିବା ତେଣୁ ହଜାରେ ସାତରେ ସାତ ମିଶିଲେ ହଜାରେ ଚଉଦ ଏବଂ ଏ ସାତର ବର୍ଗ ସାତ ସତା ଅଣଚାଶ ଦୁଇ ଅଙ୍କ ହେଲା ତେଣୁ ଶୂନ ଅଣଚାଶ ଲେଖିବା ହେଲା ଏକ ହଜାର ସାତର ବର୍ଗ ହେଇଗଲା ଏକ ଶୂନ ଏକ ଚାରି ଶୂନ ଚାରି ନଅ ବୁଝିଗଲା ଖ ସତାନବେର ବର୍ଗ ସତାନବେର ବର୍ଗ ଆଧାର ଶହେ ଏହି ସଂଖ୍ୟାଟି ଆଧାର ଠାରୁ ସାନ ସଂଖ୍ୟା ହେଲା ତେଣୁ ଏହାର ଏହା କେଉଁ ପ୍ରଣାଳୀରେ କରାଯିବ ନା ଯାବ ଦୁନମ ପ୍ରଣାଳୀରେ କରାଯିବ ହେଲା ତେଣୁ କେଉଁ ସଂଖ୍ୟାକୁ ଯେଉଁ ସଂଖ୍ୟାକୁ ଯେଉଁ ପ୍ରଣାଳୀରେ କରାଯିବ ତାକୁ ସେହି ପ୍ରଣାଳୀରେ କରିବା ସହଜ ହେବ ତେଣୁ ଏଠି ଆଧାର ଠାରୁ ସତାନବେ ତିନି କମ୍ ତେଣୁ ଆମେ ସଂଖ୍ୟାରୁ ତିନି ବିୟୋଗ କରିବା ବୋଲେ ସତାନବେ ଫେଳାଣ ତିନି ଇଏ ହେଲା ବାମ ପାର୍ଶ୍ଵ ডণ পটে শূন্য তিন রতানবেন ব্যলে চৌরানবে এবং তিন বর্গ ন বলে শূন্য ন লেখা ন হাজার চারিশ ন সতানবে বর্গ তাপরে গে প্রশ্ন অনেক পঞ্চতরী রগ পঞ্চতরী ହେଲା ଏଠି ଏକକ ସ୍ଥାନରେ ପାଞ୍ଚ ଅଛି ତେଣୁ ଏକାଧିକ ପ୍ରଣାଳୀରେ ଏହାର ସମାଧାନ କରିବା ବାମ ପଟେ ସାତ ଓ ତାର ପରସଂଖ୍ୟାର ଗୁଣ ଗୁଣଫଳ ବୋଇଲେ ସାତ ଗୁଣ ସାତର ପର ସଂଖ୍ୟା ଆଠ ଆଉ ଡାହାଣ ପଟେ ପାଞ୍ଚର ବର୍ଗ ସାତରେ ଆଠ ଗୁଣିଲେ ସାତ ଅଷ୍ଟା ଛପନ ପାଞ୍ଚର ବର୍ଗ ପଚିଶ ପାଞ୍ଚ ହଜାର ଛଅଶହ ପଚିଶ ହେଲା ପଞ୍ଚସ୍ତରୀର ବର୍ଗ ତାପରେ ଘରେ ରହିଛି ଏକ ଲକ୍ଷ ଚାଳିଶର ବର୍ଗ ଦେଖ ଏକ ଲକ୍ଷ ଚାଳିଶର ବର୍ଗ ଏଠି ଆଧାର ହେଉଛି ଏକ ଲକ୍ଷ ଏକ ସଂଖ୍ୟାଟି ତାଠାରୁ ଚାଳିଶ ଅଧିକ ଆଧାର ଠାରୁ ତେଣୁ ଚାଳିଶ ସଂଖ୍ୟାରେ ଯୋଗ କରାଯିବ ତାମାନେ ଏକ ଲକ୍ଷ ଚାଳିଶ যোগ্য চালশ ইয়ে হল বামপার্শ্ব ডাণ পার্শ্বরে চশ বর্গ এবং এর ডাণ পটে পাঁচটি অঙ্ক রহলক্ষে পাঁচটি শূন্য অলুকরি আমি শূন্য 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 চালশর বর্গ বলে এমতি লেখা হলা এবার এক লক্ষ চালশরে চালশ মিশেলে এক লক্ষ অশি এক লক্ষ

ନଅ ହଜାର ନଅଶହ ନବେ ସଂଖ୍ୟାଟି ଦଶ ହଜାରର ନିକଟବର୍ତ୍ତୀ ତେଣୁ ଦଶ ହଜାର ହେଲା ଆଧାର ଦଶ ହଜାର ଚାରୋଟି ଶୂନ ରହିଛି ଏକରେ ତେଣୁ ଡାହାଣ ପଟେ ଚାରୋଟି ଅଙ୍କ ରହିବ ଏଠି ଦଶ ହଜାର ଠାରୁ ନଅ ହଜାର ନଅଶହ ନବେ ଦଶ କମ୍ ନା ନାହିଁ ତେଣୁ ଏହି ସଂଖ୍ୟାରୁ ଦଶକୁ ବିୟୋଗ କରିବା କମ୍ ଥିଲେ ବିୟୋଗ ହେବ ଅଧିକ ହେଲେ ଯୋଗ ହେବ ତେଣୁ ନଅ ହଜାର ନଅଶହ ନବେ ବିୟୋଗ ଦଶ ଇଏ ହେଲା ବାମ ପାର୍ଶ୍ଵ ଡାହାଣ ପାର୍ଶ୍ଵରେ ଇ ଏଇ ଯେଉଁ ଦଶର ବର୍ଗ ଚାରୋଟି ଅଙ୍କ ରହିବ ତେଣୁ ଶୂନ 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 ଦଶର ବର୍ଗ ଏଭଳି ଲେଖିବା ଦେଖ ନଅ ହଜାର ନଅଶହ ନବେରୁ ଦଶ ବିୟୋଗ କଲେ ନଅ ହଜାର ନଅଶହ ଅଶୀ ଆଉ ଏ ଯେଉଁ ଦଶର ବର୍ଗ ହେଉଛି ଶହେ ଦଶ ଗୁଣ ଦଶ ଶହେ ଶହେ ତିନି ଅଙ୍କ ହେଲା ତେଣୁ ଗୋଟେ ଶୂନ ଦେଇକି ଶହେ ଲେଖିବା ଶୂନ ଦିଅ ଆଉ ଶହେ ଲେଖ ନଅ ହଜାର ନଅଶହ ନବେର ବର୍ଗ ହେଲା ନଅ ନଅ ଆଠ ଶୂନ ଶୂନ ଏକ ଶୂନ ଶୂନ ଦେଖ ଛଅ ନମ୍ବର ଦଶ ହଜାର ତିନିର ବର୍ଗ ଆଧାର ହେଲା ଦଶ ହଜାର ବା ଏକୟୁକ୍ତ হল তা অধিক দশ হাজার তিনটা তেমন এটি যোগ করা তিন তেন দেখ দশ হাজার তিন রশ হাজার দশ হাজার তিন যোগ তিন ইয়ে হল বামপার্শ্ব ডাণ পার্শ্ব রোটি অঙ্ক রূন শূন্য শূন্য তিন

तार पर संख्या न डाण पटे पाँच रग पचिश आठ नुआ बातोरी पाँच रग पचीश पंचाशी वर्ग है सतहजारुईश पचिश ज उन हजार नौश नब्बे वर्ग अन हजार नौश नब्बे वर्ग देख यार आधार होकर ତେଣୁ ଏକ ଲକ୍ଷ ଠାରୁ ଦଶ କମ୍ ଏଇ ସଂଖ୍ୟାଟି ଅନେଶତ ହଜାର ନଅଶହ ଅନେଶ୍ୱତ ସଂଖ୍ୟାଟି ହେଲା ତେଣୁ ଏ ସଂଖ୍ୟାରୁ ଅନେଶତ ହଜାର ନଅଶହ ନବେରୁ ଦଶ ବିୟୋଗ କରିବା ବାମ ପାର୍ଶ୍ୱରେ ଲେଖିବା ତେଣୁ ଅନେଶତ ହଜାର ନଅଶହ ନବେ ଫେଡ଼ାଣ ଦଶ ଇଏ ହେଲା ବାମ ପାର୍ଶ୍ଵ ଡାହାଣ ପାର୍ଶ୍ୱରେ ଏ ଯେଉଁ ଦଶର ବର୍ଗ ହେଲା ତେଣୁ ଦଶ ଜାଗାରେ ଏଠି ଯେହେତୁ পাঁচটি অঙ্ক রহবোটি শূন্য দিয়ে দশ লেখা শূন্য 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 দশ এমনি পাঁচটি অঙ্ক তার বর্গ হল এবার হাজার নবে দশ বিয়োগ কলে হাজার নশ অশি এবং ডাণ পার্শ্বরে দশ বর্গ হচ্ছে শহে শহে তিন অঙ্ক বিশিষ্ট সংখ্যা হল তেমন যোড়িয়ে শূন্য লেখিক শহে লেখা दुईटी शून लेखिबा तले न अन हजारे नौश नब्बे वर्ग नौ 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 आठ शून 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 एक शून शून्य देख झ पैंचाश एक स्थानीय पच अच्छी तेणु एकाधिक प्रणाली व्यवहार करवा वाम पार्श्वर चारि गुण तार पर संख्या पच्चाण पटे पाँच रग बारि को पचर गुण कोड़े आचर वर्ग पचीश दुई हजार पचीस पैंचाश्र वर्ग निेारग शे एगार वर्ग आधार शहे ଶହେ ଆଧାର ଠାରୁ ଏଗାର ଅଧିକ ତେଣୁ ଶହେ ଏଗାରରେ ଏଗାର ଯୋଗ କରିବା ଶହେ ଏଗାର ଯୋଗ ଏଗାର ବାମ ପାର୍ଶ୍ଵରେ ଡାହାଣ ପାର୍ଶ୍ୱରେ ଏଗାରର ବର୍ଗ ଆଧାର ଶହେ ହେଇଥିବାରୁ ଦୁଇଟି ଅଙ୍କ ରହିବ ତେଣୁ ଶୂନର ଆବଶ୍ୟକ ନାହିଁ କେବଳ ଏଗାରର ବର୍ଗ ଲେଖିବା ଏବେ ଦେଖ ଶହେ ଏଗାରରେ ଏଗାର ମିଶିଲେ ଶହେ ବାଇଶ ହେଲା ଏପଟେ এঘাৰৰ বৰ্গ এই দিয় এই এঘাৰৰ বৰ্গ হ'ল কেতে শে একৈশ এঘাৰৰ এঘাৰক এঘাৰ গুণিলে শে একৈশ হ'ল তুমি এইটো যি ডাণ পট্ট কেৱল দুইটি অংক ৰ তাণু আমি ক' কৰিবা ন শে একৈশৰে একৈশ লেখিকিৰিকু হাচিলি হিচাপে লেখিবা যোনাকি বাম পটে যোগ কৰা যাব তেণু ଏକକୁ ଯୋଗ କଲେ ଶହେ ବାଇଶରେ ହେଇଗଲା ଶହେ ତେଇଶ ହେଲା ବାକି ଯେଉଁ ଏକୋଇଶ ରହିଛି ତାକୁ ଲେଖିଦିଅ ଡାହାଣ ପଟୁକୁ ତାହେଲେ ଶହେ ଏଗାରର ବର୍ଗ ବାରହଜାର ତିନିଶହ ଏକୋଇଶ ତ ଶହେ ଛଅର ବର୍ଗ ଶହେ ଛଅର ବର୍ଗ ଆଧାର ଶହେ ଆଧାର ଠାରୁ ସଂଖ୍ୟାଟି ଛଅ ଅଧିକ ତେଣୁ ଶହେ ଛଅ ଯୋଗ ଛଅ ବାମ ପଟେ ଡାହାଣ ପଟେ ଶୂନ ଛଅର ବର୍ଗ ହେଲା ବୋଲେ ଶହେ ଛଅରେ ଛଅ ମିଶିଲେ ଶହେ ବାର ଆଉ ଛଅର ବର୍ଗ ଛତିଶ ଦୁଇ ଅଙ୍କ ବିଶିଷ୍ଟ ହେଲା ଶୂନର ଆବଶ୍ୟକ ନାହିଁ ଛତିଶ ଲେଖିଦିଅ ଶହେ ଛଅର ବର୍ଗ ହେଲା ଏଗାର ହଜାର ଦୁଇଶହ ଛତିଶ ছ হাজার দুইর বর্গ এক হাজার দুই রেখ আধার হল হাজার হজার ঠার সংখ্যাটি দুই অধিক তে দুই যোগ করা বামপটে লেখা যাব এক হাজার দুই যোগ বামপটে ডাণ পটে তিনোটি অঙ্ক রহব তে শূন্য শূন্য বর্গ

ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିସାରିଛେ ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ ଲାଇକ୍ କରିବ ସେୟାର୍ କରିବ ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା ଯାହାଦ୍ୱାରା ଅପଲୋଡ଼୍ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଜି ପାଇଁ ଏତିକି ରହିଲି ଧନ୍ୟବାଦ